সারা দুনিয়ার কিছু বছা বছা খবর কু নেই পুনি আজি আউ এক এপিসোড এমিতি তো প্রতিদিন প্রতি মুহূর্তরে আম দেশ আউ বিশ্বরে ঘটি চালিছি কেতে ঘটনা আউ অঘটনা সে সবু ঘটনা অঘটনা তৈরি করিছি খবর মাত্র সেই খবরগুড়িক মধ্যরু আমি দেখাই থাকু কিছু নির্বাচিত খবর যাহা আপনক পাই দেখিবা জরুরি নমস্কার মু নিহারিকা স্বাগত করুছি আজি সারা দুনিয়ার আউ গোটিয়ে নুয়া এপিসোড কু খবর আরম্ভ করিবা ভারত ও আমেরিকা মধ্যে থিবা দ্বিপাক্ষিক সম্পর্করু আপন মানে জানিছন্তি প্রতিবর্ষ ভারতরু অনেক ছাত্রছাত্রী বিদেশকু উচ্চ শিক্ষা পাই যাইথান্তি সেমানক মধ্যরু বেশি ছাত্র যাইথান্তি আমেরিকা প্রায় 2 লক্ষ ভারতীয় ছাত্রছাত্রী আমেরিকারে এবে বিভিন্ন বিশ্ববিদ্যালয়ে উচ্চ শিক্ষা হাসল করুছন্তি তেবে কেবল ভারতর ছাত্রছাত্রী নুহন্তি আমেরিকার ছাত্রছাত্রী মধ্য ভারতকু উচ্চ শিক্ষা পাই আসিথান্তি এবে দুই দেশ মধ্যে উচ্চ শিক্ষাকু নেই হয়েছি কিছু বড় বুঝামণা এর রোডম্যাপ প্রস্তুত করেছেন ভারতের শিক্ষামন্ত্রী ধর্মেন্দ্র প্রধান নিকটরে ভারতের বৈদেশিক মন্ত্রী ও প্রতিরক্ষা মন্ত্রী আমেরিকা গস্ত করা বেড়ে এনে স্বতন্ত্র আলোচনা হয়েছে ভারত সহিত আমেরিকার সম্পর্ক বহুমুখী মাত্র উচ্চ শিক্ষা ক্ষেত্র দুই দেশের সম্পর্ক রক্ষার পালটিছি সেতু ভারতের শিক্ষামন্ত্রী ধর্মেন্দ্র প্রধান নেতৃত্বে প্রস্তুত হয়েছে রোডম্যাপ উপকৃত হেবে দুই দেশের ছাত্র গবেষক পেশাদার ও উদ্যোগী এই ক্ষেত্রে দুই দেশের প্রতিবদ্ধতা দোহরাইছন্তি এস জয়শঙ্কর এবং আন্টনি ব্লিঙ্কেন বিভিন্ন সময়ের সৃষ্টি হয়েছিবা প্রতিকূল পরিস্থিতি সত্ত্বে ভারত ও আমেরিকা মধ্যে দ্বিপাক্ষিক সম্পর্ক সবুবেলে মজবুত রয়ে আসিছি তবে দ্বিপাক্ষিক সম্পর্ককে মজবুত করিবারে এক বড় ভূমিকা রয়েছে উচ্চ শিক্ষার তেণু নিকটরে 2+2 আলোচনায় আলোচিত হয়েছিবা বিভিন্ন প্রসঙ্গ মধ্যে অন্যতম গুরুত্বপূর্ণ প্রসঙ্গ থিলা উচ্চ শিক্ষা এই সংক্রান্তরে নিকটরে হাওয়ার্ড ইউনিভার্সিটির অনুষ্ঠিত হয়ে যাইছি এক গুরুত্বপূর্ণ কার্যক্রম যেউতিরে যোগ দেইথিলে ভারতের বৈদেশিক মন্ত্রী এস জয়শঙ্কর এবং আমেরিকার সেক্রেটারি অফ স্টেট আন্টনি ব্লিঙ্কেন এমানক ব্যতীত আমেরিকার আউ কিছু বরিষ্ঠ অধিকারী ও ছাত্রছাত্রী মধ্য উপস্থিত রহিতিলে দুই দেশের রণনৈতিক সম্পর্ককে অধিক মজবুত করিবাকু হেলে উচ্চ শিক্ষা ক্ষেত্রে থিবা সম্পর্ককে আহুরি গভীর করিবাকু পড়িব বলি উভয় দেশের মন্ত্রী স্তরীয় প্রতিনিধিক তরফরু মত প্রকাশ পাইথিলা এহা উপরে বিশেষ গুরুত্ব আরোপ করিতিলে আন্টনি ব্লিঙ্কেন আমেরিকার বিভিন্ন ইউনিভার্সিটিরে প্রায় 2 লক্ষ ভারতীয় ছাত্রছাত্রী উচ্চ শিক্ষা গ্রহণ করুছন্তি যাহা শিক্ষা ক্যাম্পসর বিশেষত্ব এবং আমেরিকা নাগরিকঙ্ক পাই মধ্যে বিশেষ ঘটনা এহা মাধ্যমে দুই দেশ মধ্যে থিবা উচ্চ শিক্ষা ক্ষেত্রকু অধিক মজবুত করিবার আবশ্যকতা রহিছি আমেরিকার ছাত্রছাত্রী মধ্যে ভারতের বিভিন্ন ইউনিভার্সিটিরে উচ্চ শিক্ষা গ্রহণ করুছন্তি এহা দ্বারা উভয় দেশের বিদ্যার্থী বিশ্বর অন্য দেশকু মধ্যে শিক্ষা লব্ধ জ্ঞান বিতরণ করি পারুছন্তি বলি প্রকাশ করিথিলে ব্লিঙ্কেন Many of you have benefited from studying in each other's countries. And you're using that knowledge now to teach in the other's country. That's a very powerful thing. You're developing recommendations on how India and the United States can support each other's clean energy transitions. You're promoting trade between our countries and more equitable opportunities that flow from that trade. সেইপরি ভারতৰ বৈদেশিক ব্যাপার মন্ত্রী এস জয়শঙ্কৰ মধ্য দুই দেশ মধ্যে সম্পর্কর যেপরি ঘনিষ্ঠতা আসিছি তার কেন্দ্রে ভারতৰ ছাত্র গোষ্ঠী শিক্ষাবিদ গবেষক পেশাদার মানকৰ অবদান রয়েছে বলে প্রকাশ করেছিলেন শিক্ষাকু নেই দ্বিপাক্ষিক সহযোগ এই ক্ষেত্রে কোন বড় পরিবর্তন আনিপারিব সে বাবদরে উভয় দেশের পলিসি মেকার্স মানে কার্যরত শিক্ষা দ্বারা কিপরি আন্তর্জাতিক সম্পর্ক ও সহযোগ বৃদ্ধি পাইব ভারতের 2020 জাতীয় শিক্ষানীতি তা উপরে ফোকাস করছে সেইপরি আমেরিকার স্টেম ক্ষেত্র বা সায়েন্স টেকনোলোজি ইঞ্জিনিয়ারিং এবং ম্যাথমেটিক্স ভাই বৈষয়িক শিক্ষাকু ভারত গ্রহণ করছে এ ক্ষেত্রে ফেলোশিপ মধ্য দিয়া যাচ্ছে ভারতের শিক্ষামন্ত্রী ধর্মেন্দ্র প্রধান উচ্চ শিক্ষা মাধ্যমে দ্বিপাক্ষিক সম্পর্ক বৃদ্ধি দিগরে কাম করুছন্তি বলি প্রকাশ করিতিলে জয়শঙ্কর I know that my colleague, Education Minister Dharmendra Pradhan, is looking forward to engaging more intensively on developing this important facet of our relationship. So let me conclude by once again underlining how important it is to develop and nurture these people-to-people linkages.
I'm confident that that Howard University and other educational institutions will be enthusiastic partners in this endeavor. भारत और अमेरिका मध्यरे शिक्षा क्षेत्र रे द्विपाक्षिक संपर्क वृद्धि पाई एक शिक्षा एवं दक्षता विकास प्रकल्प आरंभ करिवर निष्पत्ति लिया जाई छी। एहार कार्यकारिता पाई इंडिया अमेरिका एजुकेशन एवं स्किल डेवलपमेंट वर्किंग ग्रुप गठन करा जिवो। यह शिक्षा गवेषणा नव उद्भावन एवं उद्योग क्षेत्र रे थिबा संभावना उपरे कार्य करिवो। सामाजिक विकासमूलक प्रकल्प पाई गांधी किंग डेवलपमेंट फाउंडेशन रो प्रस्ताव उपरे मध्य भारत कार्य करुछि बोली प्रकाश करथिले वैदेशिक मंत्री जयशंकर। ब्यूरो रिपोर्ट अर्गस न्यूज। डेढ़ मासरु ऊर्ध दिन हला यूक्रेन एवं रूस मध्यरे जारी रहिछि युद्ध। यूक्रेन भितरे पसी आक्रमण जारी रखिछंती रूसियो सेना। एहारि मध्यरे आउ एक बड़ खबर सामना को आसीछि। भारत को सहाय्य मागिछि रूस। तुरंत चिकित्सा उपकरण जोगाई देवाकु भारत को अनुरोध करिछि रूस। भारत ठारु अतिरिक्त मेडिकल सहायता मागिछि कारण पाश्चात्य देशर कटकणा पई यूरोपरु औषध और आवश्यक मेडिकल उपकरण भी रूसिया को रप्तानी होई पारु नाही। ए परिस्थिति रे प्रधानमंत्री मोदी को ठारु मेडिकल सहायता लोडिछंती पुटिन। यूक्रेन सह युद्ध मझिरे भारत को सहाय्य मागिला रूस। चिकित्सा उपकरण पठाइबा को कला अनुरोध। डेढ़ मासरु ऊर्ध दिन हला यूक्रेन एवं रूस मध्यरे जारी रहिछि युद्ध। यूक्रेन भितरे पसी आक्रमण जारी रखिछि रूसीय सेना। एहारि मध्यरे आउ एक बड़ खबर सामना को आसीछि। भारत को सहाय्य मागिछि रूस। तुरंत चिकित्सा उपकरण जोगाई देवाकु भारत को अनुरोध करिबा सहित भारत ठारु अतिरिक्त मेडिकल सहायता मागिछि। कटकणा पई देशरे मिलुनी आवश्यक मेडिकल उपकरण। यूक्रेन विरोध रे आक्रमण परठारु औषध एवं अन्य मेडिकल सामग्री रो अभाव एवं राष्ट्रपति पुटिन का चिंता रो कारण होईछि। सेबडे पाश्चात्य देशर कटकणा पई यूरोप रो औषध ओ आवश्यक मेडिकल उपकरण भी रूसिया को रप्तानी होई पारु नाही। ए परिस्थिति रे प्रधानमंत्री मोदी को ठारु मेडिकल सहायता लोडिछंती पुटिन। आसंता एप्रिल 22 तारीख रे रूसिया भारत मध्यरे वर्चुअल मीटिंग हेबार अछि। एही मीटिंग रे भारत ठारु मेडिकल उपकरण ओ जरूरी औषधर आमदानी नै आलोचना करि पारे रूसिया। चिकित्सा उपकरण तयारी करतिबा भारत एवं रूस कंपनी मध्य एही आलोचना रे भाग नेबे। भारत पक्षरु केते परिमाणर चिकित्सा उपकरण जीव एवं केबे जीव से नै विस्तृत आलोचना करा जीव। एने सूचना देछंती इंडियन मेडिकल डिवाइस इंडस्ट्री एसोसिएशन रा प्रतिष्ठाता राजीव नाथ। राजीव नाथ कहिछंती रूस रे तयारी होतिबा चिकित्सा उपकरण रे एबे भारतर कोनोसी उल्लेखनीय अंश नाही, किंतु वर्तमान परिस्थिति बदली थिबारु चलित वर्ष भारतर अंश प्राय 10 गुणा वृद्धि पाइबा नै अनुमान करा जाउछि। वाणिज्य कारोबार बाबद को रूस को 200 कोटी टंकार चिकित्सा उपकरण पठाई पारे भारत। सूचना योग्य यूक्रेन उपरे रूस रा आक्रमण परे अमेरिका समेत अनेक यूरोपीय देश पुटिन का सह व्यावसायिक कारोबार बंद कर सारिछंती। अनेक देश रूस उपरे आर्थिक प्रतिबंधक मध्य लगाइछंती। तेबे रूस एबे अनेक देश सहित व्यावसायिक कारोबार करि पर नाही। सेठारे थिबा व्यावसायिक प्रतिष्ठान गुडीक मध्य देश छाडिलेनी। आगकु अनेक व्यवसायी रूस छाडिबा नै कहि सारिछंती। एहा फळरे रूस एबे गुरुतर संकट देइ गति करूछि। तेणु व्यवसायिक कारोबार पूर्ण बढ़ाइबा लक्ष्य रे भारत रो शरण पसिछि रूसिया। ब्यूरो रिपोर्ट अर्गस न्यूज। एबे आउ एक खबर रूसिया यूक्रेन युद्ध को नै। यूक्रेन सह युद्ध चालितिबा बेले पूर्ण निजर शक्ति देखाइछि रूस। सफलता सह सर्माट अंत महादेशीय बालिस्टिक क्षेपणास्त्र रो परीक्षा करिछि। एही मिसाइल आणविक क्षेपणास्त्र बहन करिवार क्षमता रखिथाय। राष्ट्रपति व्लादिमीर पुटिन एने घोषणा करिबा सह एणिकि शत्रु दुई थर चिंता करिवे बोली कहिछंती। रूस एहार परवर्ती पीढ़ीर मिसाइल उपरे कार्य करूतिला एहार परीक्षण शेष होईछि। एतिरे आवानगार्ड हाइपरसोनिक मिसाइल भी सामिल रहिछि। एहा बाह्य आक्रमणरु रूस को सुरक्षा देबारे निश्चिंत सहायता करिवो। आसंतु देखिबा एने एक रिपोर्ट। सर्माट रचाइब तांडव लीला। युद्ध भितरे विश्वर सबुठारु शक्तिशाली क्षेपणास्त्र परीक्षा कला रूस। पाश्चात्य देशमानंकु डराइबार उद्यम।
ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ବେଳେ ପଛଘୁଞ୍ଚା ଦେବାର ନାଁ ଧରୁନି ରୁଷ। ୟୁକ୍ରେନ୍ ସହ ପାଶ୍ଚାତ୍ୟ ଦେଶମାନଙ୍କୁ ଡରାଇବା ପାଇଁ କରିଛି ପ୍ରୟାସ। ନିଜ ଶକ୍ତି ଦେଖାଇବା ପାଇଁ ସଫଳତା ସହ ସର୍ମାଟ ଅନ୍ତ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି ରୁଷ। ଏହି ମିସାଇଲ୍ ଆଣବିକ କ୍ଷେପଣାସ୍ତ୍ର ବହନ କରିବାର କ୍ଷମତା ରଖିଛି। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍ ଏ ନେଇ ଘୋଷଣା କରିବା ସହ ଏଣିକି ଶତ୍ରୁ ଦୁଇଥର ଚିନ୍ତା କରିବେ ବୋଲି କହିଛନ୍ତି। ରୁଷ ଏହାର ପରବର୍ତ୍ତୀ ପିଢ଼ିର ମିସାଇଲ୍ ଉପରେ କାର୍ଯ୍ୟ କରୁଥିଲା। ଏହାର ପରୀକ୍ଷଣ ଶେଷ ହୋଇଛି। ଏଥିରେ ଆଭାନ୍ଗାର୍ଡ ହାଇପରସୋନିକ୍ ମିସାଇଲ୍ ବି ସାମିଲ ରହିଛି। ଏହା ବାହ୍ୟ ଆକ୍ରମଣରୁ ରୁଷକୁ ସୁରକ୍ଷା ଦେବାରେ ନିଶ୍ଚିତ ସହାୟତା କରିବ। ସର୍ମାଟ ହେଉଛି ଶକ୍ତିଶାଳୀ ମିସାଇଲ୍ ଯାହା ଦୀର୍ଘ ରେଞ୍ଜର ବିଧ୍ୱସ୍ତକାରୀ ଟାର୍ଗେଟ୍ କରିପାରିବ, ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନକୁ ଟାର୍ଗେଟ୍ କରିପାରିବ। ଅନ୍ୟପଟେ ଡୋନବାସରେ ରୁଷ 10,000-20,000 ବିଦେଶୀ ସୈନିକଙ୍କୁ ମୃତୟନ କରିଛି। ଖାର୍କିଭ୍ ଏବଂ କ୍ରାମାଟର୍ସରେ ରୁଷ ଭୟଙ୍କର ଆକ୍ରମଣ କରିଛି। ଜାପରଜିଆ ଏବଂ ଡୋନବାସର ନିପ୍ର ପଶ୍ଚିମରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି। ମାଇକୋଲୋଭ୍ରେ ରୁଷ ଅନେକ ଥର ବିସ୍ଫୋରଣ କରିଛି। ବସ୍ଟାଙ୍କା ନିକଟସ୍ଥ ଏକ ସହରରେ ଥିବା ହସ୍ପିଟାଲ ଉପରେ ଗୋଳାବର୍ଷା କରାଯାଇଛି। ମାରିଓପୋଲରେ ଅନବରତ ଗୋଳାବର୍ଷା ଚାଲିଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର ମେଜର ଜେନେରାଲ ଇଗୋର କୋସେନେଭ କହିଛନ୍ତି ରୁଷ ସେନା ୟୁକ୍ରେନର ଏକାଧିକ ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଦେଇଛନ୍ତି। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନ୍ସ୍କି ଦେଶକୁ ଉଦ୍ବୋଧନ ଦେଇ କହିଛନ୍ତି ରୁଷ ଆମ ବିରୋଧରେ ଲଢ଼ିବା ପାଇଁ ସବୁ ଶକ୍ତି ଖଟାଇ ଦେଇଛି। ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ୍ କରୁଥିବା କହୁଥିଲେ ବି ଜନବସତି ଅଞ୍ଚଳକୁ ଟାର୍ଗେଟ୍ କରି ଶତାଧିକ ଲୋକଙ୍କୁ ହତ୍ୟା କରୁଛି। І заперечують, намагаються перекласти відповідальність, брешуть. І вже настільки втратили зв'язок з реальністю, що звинувачують нас у скоєнні навіть того, що очевидно. Оннєбуде жатисанга тарапуру руску коразайтіва жудда біроти проставку протекхен корічоті Рашнабаті Путін. Юкрейнде нагарикангу уддхар коріва пай, ебан манабія сахожок патайва пай. ଜାତିସଂଘ ଆଣ୍ଟୋନିଓ ଗଟର୍ 4 ଦିନ ଧରି ଯୁଦ୍ଧ ବିରତି ପାଇଁ କହିଥିଲେ, କିନ୍ତୁ ରୁଷ ଜାତିସଂଘ ମୁଖ୍ୟଙ୍କ ଏହି ଯୁଦ୍ଧ ବିରତି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛି। ରୁଷ କହିଛି ଯୁଦ୍ଧ ବିରତି ପାଇଁ ଯେଉଁ ଅନୁରୋଧ କରାଯାଇଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜାତିସଂଘରେ ରୁଷର ଉପରାଷ୍ଟ୍ରଦୂତ ଡିମିଟ୍ରି ପୋଲିଆନେସ୍କି କହିଛନ୍ତି ୟୁକ୍ରେନ୍ କେବଳ ଅଧିକ ଅସ୍ତ୍ର ପାଇବା ପାଇଁ ସମୟ ଚାହୁଁଛି। ରୁଷ ଯୁଦ୍ଧ ବିରତି କରିବନି ବୋଲି ରୋକଠୋକ୍ ଶୁଣାଇ ଦେଇଛି। ଯୁଦ୍ଧର ପରିଣାମ ନେଇ ଏବେ ଚିନ୍ତିତ ରହିଛି ବିଶ୍ୱ ସମୁଦାୟ। ବ୍ୟୁରୋ ରିପୋର୍ଟ ଏବେ ଖବର ଟେକ୍ନୋଲୋଜିକୁ ନେଇ। ଆପଣ ହୁଏତ ଦୁନିଆର ଉଚ୍ଚତମ କୋଠା ବିଷୟରେ ଶୁଣିଥିବେ ଏବଂ ଆପଣ ଏହା ସହ ଜଡ଼ିତ ସମସ୍ୟାଗୁଡ଼ିକ ମଧ୍ୟ ଜାଣିଥିବେ, କିନ୍ତୁ ଆପଣ ବିଶ୍ୱର ସବୁଠାରୁ ପତଳା ଆକାଶ ଛୁଆଁ ଥିବା କୋଠା ବିଷୟରେ ଜାଣିଛନ୍ତି କି? ଯଦି ସେମିତି କୋଠା ଥାଏ ତେବେ କ'ଣ ରହିବ ତା'ର ବିଶେଷତ୍ୱ, କେଉଁଠି ଅଛି ଏପରି କୋଠା, ସେ କଥା ଜାଣିବାକୁ ହେଲେ ଦେଖନ୍ତୁ ଏହି ଖବର। ବିଶ୍ୱର ସବୁଠୁ ପତଳା ଓ ଆକାଶ ଛୁଆଁ କୋଠା, କୋଠାରେ ରହିଛି 84 ମହଲା। ରୁହନ୍ତି ଧନୀ ଓ ସାହସୀ ଲୋକ। ଆପଣ ହୁଏତ ଦୁନିଆର ଉଚ୍ଚତମ କୋଠା ବିଷୟରେ ଶୁଣିଥିବେ ଏବଂ ଆପଣ ଏହା ସହ ଜଡ଼ିତ ସମସ୍ୟାଗୁଡ଼ିକ ଜାଣିଥିବେ, କିନ୍ତୁ ଆପଣ ବିଶ୍ୱର ସବୁଠାରୁ ପତଳା ଆକାଶ ଛୁଆଁ ଥିବା କୋଠା ବିଷୟରେ ଜାଣିଛନ୍ତି? ଏମିତିକି କୋଠାଟି ଅଧିକ ପବନ ଦ୍ୱାରା ମଧ୍ୟ କମ୍ପିତ ହୋଇପାରେ। ମ୍ୟାନହଟନ୍ ଯୁକ୍ତରାଷ୍ଟ୍ରରେ ଏପରି କୋଠା ଅଛି। 84 ମହଲା କୋଠାର ଅନୁପାତ 24:1 ରହିଛି ଏବଂ ଏହା ଦୁନିଆର ସବୁଠୁ ପତଳା ଆକାଶ ଛୁଆଁ ବୋଲି କୁହାଯାଏ। ଷ୍ଟ୍ରିନେ ଟାୱାର ନାମରେ ନାମିତ ଏହି ବିଲ୍ଡିଂ ଇଞ୍ଜିନିୟରିଂର ଏକ ମହତ୍ତ୍ୱପୂର୍ଣ୍ଣ ଅଟେ। ୱାନ୍ ୱାର୍ଲ୍ଡ ବାଣିଜ୍ୟ କେନ୍ଦ୍ର ଏବଂ ସେଣ୍ଟ୍ରାଲ୍ ପାର୍କ ଟାୱାର ପରେ ଏହା ଆମେରିକାର ତୃତୀୟ ଉଚ୍ଚତମ କୋଠା ଏବଂ ଦୁନିଆର ସବୁଠାରୁ ଉଚ୍ଚ ଅଟ୍ଟାଳିକା ମଧ୍ୟରୁ ମଧ୍ୟ ପତଳା। 1428 ଫୁଟ ଉଚ୍ଚରେ କୋଠାଟି 60 ଫୁଟ ଚଉଡ଼ା ବିଶିଷ୍ଟ, ଯାହା ନିଜେ ଚମତ୍କାର। ସ୍ଥାପତ୍ୟ ଦୃଷ୍ଟିରୁ ଷ୍ଟ୍ରିନେ ଟାୱାର ହେଉଛି ଦୁନିଆର ସବୁଠାରୁ ପତଳା ଆଉ ଆକାଶ ଛୁଆଁ। ଏହି ବିଲ୍ଡିଂଟି ଦୁନିଆର ସବୁଠାରୁ ଶକ୍ତିଶାଳୀ କଂକ୍ରିଟରେ ନିର୍ମିତ। 2015ରେ ଜାତୀୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଏହାର ଇଞ୍ଜିନିୟର ରୋହନ୍ ୱିଲିୟମ୍ସ ଡେଭିସ୍ କହିଛନ୍ତି ଯେ 1000 ଫୁଟ ଉଚ୍ଚ ଟାୱାର 100 ମିଲିମିଟର ବେଗରେ ପବନରେ ଗତି କରିପାରିବ, ଯଦିଓ ଅଧିବାସୀମାନେ ଏହା ଜାଣିନାହାନ୍ତି। 1970 ଦଶକରେ ହଂକଂରେ ପତଳା ଏବଂ ଉଚ୍ଚ ଅଟ୍ଟାଳିକା ପ୍ରଚଳିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେରିକାରେ ମଧ୍ୟ ନିର୍ମାଣ କରାଯାଉଛି। ଏହି ଅଟ୍ଟାଳିକାରେ ରହୁଥିବା ଲୋକମାନେ ସମଗ୍ର ସହରର ଏକ ସୁନ୍ଦର ଦୃଶ୍ୟ ପାଇଥିବା ବେଳେ ସେମାନେ ବିପଜ୍ଜନକ ମଧ୍ୟ ହୋଇପାରନ୍ତି। ଏହି ବିଲ୍ଡିଂର ଏକ ଷ୍ଟୁଡିଓ ଆପାର୍ଟମେଣ୍ଟର ମୂଲ୍ୟ
$7.75 million ହୋଇଥିବା ବେଳେ ଏକ ପେଣ୍ଟହାଉସ୍ର ମୂଲ୍ୟ $67 million ଅର୍ଥାତ୍ ଏଠାରେ ରହୁଥିବା ଲୋକମାନେ ଧନୀ ହେବା ସହ ସାହସୀ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏକଥା ସମସ୍ତେ ଜାଣନ୍ତି, ଦୀର୍ଘ 2.5 ବର୍ଷ ଧରି ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ଭୂତାଣୁ ପଛରେ କ'ଣ ରହିଛି ଚୀନ୍ର ଭୂମିକା। ସେହି ଦେଶରୁ ମାରାତ୍ମକ କରୋନା ଭୂତାଣୁ ଅନ୍ୟ ଦେଶକୁ ଯାଇ ସୃଷ୍ଟି କରିଛି ଆତଙ୍କ। ମାତ୍ର ବିଶ୍ୱର ଅନ୍ୟ ଦେଶଗୁଡ଼ିକ କ୍ରମଶଃ କୋଭିଡ୍ କବଳରୁ ମୁକୁଳି ଆସୁଥିବା ବେଳେ ଏବେ ନିଜେ ଚୀନ୍ ଭୋଗୁଛି କୋଭିଡ୍ର ଦାଉ। ସେଠାରେ ଏବେ ଭସ୍ମାସୁର ପାଲଟି ଡରାଇଛି କୋଭିଡ୍। ଚୀନ୍ରେ କରୋନା କାରଣରୁ ସ୍ଥିତି ସଙ୍ଗୀନ। ଲକ୍ଡାଉନ୍ କାରଣରୁ ସମୁଦ୍ରରେ ଟ୍ରାଫିକ୍ ଜାମ୍, ସାଂଘାଇ ବନ୍ଦରରେ ଶହ ଶହ ଜାହାଜ ଜମା, ଭୋକରେ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। କୋଭିଡ୍-19 ଚୀନ୍ ପାଇଁ ଭସ୍ମାସୁର ପ୍ରମାଣିତ ହେଉଛି। କୋଭିଡ୍ କାରଣରୁ ସେଠାରେ ସ୍ଥିତି ଧୀରେ ଧୀରେ ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଚୀନ୍ରେ ଲକ୍ଡାଉନ୍ କାରଣରୁ ଲୋକମାନେ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ତେବେ ଚୀନ୍ ଏହାକୁ ଲୁଚାଇବାକୁ ଚେଷ୍ଟା କରୁଥିବାବେଳେ କିଛି ବିଦେଶୀ ଗଣମାଧ୍ୟମରେ ଚୀନ୍ର ଏହି ଭୟାବହ ସ୍ଥିତି ନେଇ ରିପୋର୍ଟ ପ୍ରକାଶିତ ହେଉଛି। ଚୀନ୍ର ସାଂଘାଇର ପୂର୍ବ ଉପକୂଳରେ ମାଲବାହୀ ଜାହାଜ ଓ ଟ୍ୟାଙ୍କରଗୁଡ଼ିକର ଭାରି ଭିଡ଼ ଦେଖିବାକୁ ମିଳୁଛି। ଏହି କାରଣରୁ ଜିନିଷଗୁଡ଼ିକର ବିତରଣ କାମ ପ୍ରଭାବିତ ହୋଇଛି। ଏହି ଭିଡ଼ କାରଣରୁ ସମୁଦ୍ରରେ ଟ୍ରାଫିକ୍ ଜାମ୍ ସ୍ଥିତି ଉତ୍ପନ୍ନ ହୋଇଛି। ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାଂଘାଇ ସହରରେ ଗତ ମାର୍ଚ୍ଚ ମାସରୁ ଏବେ ଯାଏଁ ମୋଟ 3.5 ଲକ୍ଷ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ଏହି କାରଣରୁ ଲଗାଯାଇଥିବା ଲକ୍ଡାଉନ୍ ପ୍ରଭାବ ଏହି ଜାହାଜଗୁଡ଼ିକ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଏହି ଜାହାଜଗୁଡ଼ିକରୁ ମାଲ୍ ଓହ୍ଲାଇବାକୁ ଅନୁମତି ଦିଆଯାଉନାହିଁ। ବିଶ୍ୱର ସବୁଠାରୁ ବଡ଼ ବନ୍ଦର ମଧ୍ୟରେ ଅନ୍ୟତମ ସାଂଘାଇର ଉପକୂଳର କିଛି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋମାନଙ୍କରେ ଏହି ଜାହାଜଗୁଡ଼ିକ କିପରି ଜମା ହୋଇଛନ୍ତି ତାହା ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ଏହି ଫଟୋଗୁଡ଼ିକ ଆନ୍ତର୍ଜାତିକ ଜଳମାର୍ଗରେ ମେରାଇନ୍ ଟ୍ରାଫିକ୍ର ଲାଇଭ୍ ପୋଜିସନ୍ ନେଉଥିବା ୱେବ୍ସାଇଟ୍ ଦ୍ୱାରା ନିଆଯାଇଛି। ଦେଖନ୍ତୁ ଏହି ଫଟୋକୁ। ଫଟୋରେ ସବୁଜ ରଙ୍ଗର ଯେଉଁ ବିନ୍ଦୁ ଦେଖାଯାଉଛି ତାହା ହେଉଛି ମାଲବାହକ ଜାହାଜ ଓ ଲାଲ ରଙ୍ଗରେ ଯେଉଁ ବିନ୍ଦୁ ଦେଖାଯାଉଛି ତାହା ଟ୍ୟାଙ୍କର ଅଟେ। ଏହି ରିପୋର୍ଟରେ କୁହାଯାଇଛି ଯେ 470ରୁ ଅଧିକ ଜାହାଜ ଚୀନ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ପହଞ୍ଚାଇବା ପାଇଁ ଅପେକ୍ଷା କରିଛନ୍ତି। ଏହି ଜାହାଜଗୁଡ଼ିକରେ ଖାଦ୍ୟଶସ୍ୟଠାରୁ ଆରମ୍ଭ କରି ଧାତୁ ଓ ଖଣିଜ ପଦାର୍ଥ ମଧ୍ୟ ରହିଛି। କୋଭିଡ୍-19କୁ ରୋକିବା ପାଇଁ ଚୀନ୍ର କମ୍ୟୁନିଷ୍ଟ ସରକାର ଦ୍ୱାରା ଗତ ମାସରେ ସାଂଘାଇ ସହରରେ ଲଗାଯାଇଥିବା ଲକ୍ଡାଉନ୍ ଓ କଟକଣା ପରେ ସାଂଘାଇ ବନ୍ଦର ବାହାରେ ଜାହାଜଗୁଡ଼ିକର ଲାଇନ୍ ଲାଗିଛି। ଏହି ଜାହାଜଗୁଡ଼ିକର ସାଂଘାଇଠାରୁ ଆରମ୍ଭ କରି ନିଙ୍ଗ୍‌ପୋ ଝୋସାନ୍ ଯାଏଁ ଜାମ୍ ଲାଗିଛି। କୋଭିଡ୍ ଓ ଲକ୍ଡାଉନ୍ କାରଣରୁ ସାଂଘାଇ ବନ୍ଦରରେ କର୍ମଚାରୀମାନଙ୍କର ଅଭାବ ଦେଖାଦେଇଛି, ତେଣୁ ପ୍ରତ୍ୟେକ କାମ ପାଇଁ ଅଧିକ ସମୟ ଲାଗୁଛି। ଆଉଟବାଉଣ୍ଡ ଜାହାଜଗୁଡ଼ିକରେ ବୁକ୍ କରାଯାଇଥିବା ସାମଗ୍ରୀ ଗୋଦାମରେ ଫସି ରହିଛି। ଲକ୍ଡାଉନ୍ କାରଣରୁ ସଟଲ୍ ଟ୍ରକ୍ କାମ କରୁନାହିଁ। ସମୁଦ୍ରରେ ଲାଗିଥିବା ଜାମ୍‌କୁ ନେଇ ବିଶେଷଜ୍ଞମାନେ କହିଛନ୍ତି ଯେ ସାରା ବିଶ୍ୱରେ ଯୋଗାଣ ଚେନ୍ ଉପରେ ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ଏହି କାରଣରୁ ଯୋଗାଣରେ ବିଳମ୍ବ ହେବ ଓ ଦାମରେ ବୃଦ୍ଧି ଘଟିବ। ବନ୍ଦନା ରାୟଙ୍କ ଇନ୍‌ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଖବର ଆମ ପଡ଼ୋଶୀ ଶ୍ରୀଲଙ୍କାରୁ। ଦୀର୍ଘ ଦିନ ଧରି ଶ୍ରୀଲଙ୍କାରେ ଲାଗି ରହିଥିବା ଉତ୍କଟ ଆର୍ଥିକ ସଙ୍କଟର ସମାଧାନ ପାଇଁ ଏବେ ସୃଷ୍ଟି ହୋଇଛି ନୂଆ ଆଶା ଓ ସମ୍ଭାବନା। ଦେଶର ଅବସ୍ଥା ଦେଖି ଆଗେଇ ଆସିଛି ବିଶ୍ୱବ୍ୟାଙ୍କ, ରାଜି ହୋଇଛି ଯୋଗାଇବାକୁ ଜରୁରୀକାଳୀନ ଆର୍ଥିକ ସହାୟତା। ଏ ବାବଦରେ ୱାଶିଂଟନରେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲ୍ଲି ସାବ୍ରିଙ୍କ ସହ ବିଶ୍ୱବ୍ୟାଙ୍କ ଉପାଧ୍ୟକ୍ଷ ହାର୍ଟୱିକ୍ ସେଫର୍ ଆଲୋଚନା କରିଛନ୍ତି। ଗତ ମଙ୍ଗଳବାର ଦିନ ହୋଇଥିବା ଏହି ସାକ୍ଷାତ ଆଲୋଚନା ସମ୍ପର୍କରେ କଲମ୍ବୋ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସୁଧୁରିବ ଶ୍ରୀଲଙ୍କାର ପରିସ୍ଥିତି, ଜରୁରୀକାଳୀନ ସହାୟତା ପାଇଁ ରାଜି ହେଲା ବିଶ୍ୱବ୍ୟାଙ୍କ। ଆମେରିକାରେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ବିଶ୍ୱବ୍ୟାଙ୍କ ଉପାଧ୍ୟକ୍ଷ। ସ୍ୱାସ୍ଥ୍ୟ, ଶିକ୍ଷା, ପୋଷଣ ସହ ଦୁର୍ବଳ ବର୍ଗଙ୍କ ସୁରକ୍ଷାକୁ ମିଳିବ ଅଗ୍ରାଧିକାର। ଦୀର୍ଘ ଦିନ ଧରି ଶ୍ରୀଲଙ୍କାରେ ଲାଗି ରହିଥିବା ଉତ୍କଟ ଆର୍ଥିକ ସଙ୍କଟର ସମାଧାନ ପାଇଁ ଏବେ ସୃଷ୍ଟି ହୋଇଛି ନୂଆ ଆଶା ଆଉ ସମ୍ଭାବନା। ଦେଶର ଅବସ୍ଥା ଦେଖି ଆଗେଇ ଆସିଛି ବିଶ୍ୱବ୍ୟାଙ୍କ, ରାଜି ହୋଇଛି ଯୋଗାଇବାକୁ ଜରୁରୀକାଳୀନ ଆର୍ଥିକ ସହାୟତା। ଏ ବାବଦରେ ୱାଶିଂଟନରେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲ୍ଲି ସାବ୍ରିଙ୍କ ସହିତ ବିଶ୍ୱବ୍ୟାଙ୍କ ଉପାଧ୍ୟକ୍ଷ ହାର୍ଟୱିକ୍ ସେଫର୍ ଆଲୋଚନା କରିଛନ୍ତି। ଗତ ମଙ୍ଗଳବାର ଦିନ ହୋଇଥିବା ଏହି ସାକ୍ଷାତ ଆଲୋଚନା ସମ୍ପର୍କରେ କଲମ୍ବୋ ତରଫରୁ ସୂଚନା ପ୍ରଦାନ କରାଯାଇଛି। ସାବ୍ରି ଏବେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା IMF ଓ ବିଶ୍ୱବ୍ୟାଙ୍କର ଆନୁଆଲ୍ ସ୍କ୍ରିନିଂ ମିଟିଂ ଲାଗି ୱାଶିଂଟନରେ ଥିବାବେଳେ ଏହି ସାକ୍ଷାତ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଏଥିରେ ସାବ୍ରି ଓ ସେଫର୍ ଆର୍ଥିକ ସଙ୍କଟ ଦୂର କରିବା ଲାଗି
ବିଭିନ୍ନ ଉପାୟ ସ୍ଥିରତା ଓ ସ୍ଥିତିରୁ ବର୍ତ୍ତିବା ପାଇଁ ସହାୟତା ଓ ଆର୍ଥିକ ଦୁର୍ବଳ ବର୍ଗଙ୍କ ସୁରକ୍ଷା ଲାଗି ଆଲୋଚନା କରିଛନ୍ତି। ଏଥିରେ ବିଶ୍ୱ ବ୍ୟାଙ୍କ ଆର୍ଥିକ ଦୁର୍ବଳ ଓ ଗରିବ ଲୋକଙ୍କ ଉପରେ ସଙ୍କଟର ପ୍ରଭାବକୁ ନେଇ ବିଶେଷ ଚିନ୍ତିତ ଥିବା ସେଫର କହିଛନ୍ତି। ଏଣୁ ଔଷଧ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଗାଣ ପୋଷଣ ତଥା ଶିକ୍ଷା ଲାଗି ଜରୁରୀ ସହାୟତା ନିମନ୍ତେ ବିଶ୍ୱ ବ୍ୟାଙ୍କ ପ୍ରସ୍ତୁତ ବୋଲି ସେଫର କହିଥିବା କଲମ୍ବୋ ଗେଜେଟ୍ର ସୂଚନାରୁ ଜଣାପଡ଼ିଛି। ତେବେ ବଡ଼ କଥା ହେଲା, ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ତାଙ୍କ ଭୁଲ ସ୍ୱୀକାର କରିଛନ୍ତି। ତାଙ୍କ ପାଇଁ ଦେଶ ଗତ ଦଶକର ସବୁଠୁ ଆର୍ଥିକ ଦୁଃସ୍ଥିତିରେ ପଡ଼ିଛି। ନିଜର ଭୁଲଗୁଡ଼ିକୁ ସୁଧାରିବା ପାଇଁ ରାଷ୍ଟ୍ରପତି ସଂକଳ୍ପ ମଧ୍ୟ ନେଇଛନ୍ତି। ରାଜପକ୍ଷେ ସୋମବାର 17 ମନ୍ତ୍ରୀଙ୍କ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି। ଏହି ନୂଆ କ୍ୟାବିନେଟ୍ରେ ତାଙ୍କ ପରିବାରର କେବଳ ଜଣେ ସଦସ୍ୟ ତଥା ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କୁ ସାମିଲ କରାଯାଇଛି। ଏହି ନୂଆ କ୍ୟାବିନେଟ୍ ଆଗରେ ରାଷ୍ଟ୍ରପତି ତାଙ୍କ ଭୁଲ ସ୍ୱୀକାର କରିବା ସହ ଏଗୁଡ଼ିକର ସୁଧାର ପାଇଁ ସଂକଳ୍ପ କରିଛନ୍ତି। ପଡ଼ୋଶୀ ଦେଶ ଭାବରେ ସଙ୍କଟରୁ ତୁରନ୍ତ ମୁକୁଳିବା ପାଇଁ ଭାରତ ଖାଦ୍ୟ, ଔଷଧ ଏବଂ ଇନ୍ଧନ ଇତ୍ୟାଦି ଯୋଗାଇ ସାରିଛି ଏବଂ ଅନ୍ୟ ଜରୁରୀକାଳୀନ ସହାୟତା ପାଇଁ ପ୍ରସ୍ତୁତ ରହିଛି। ଦୀର୍ଘ ଦିନ ଧରି ଶ୍ରୀଲଙ୍କାର ସାଧାରଣ ନାଗରିକ ସରକାର ବିରୋଧୀ ଆନ୍ଦୋଳନ ଚଳାଇ ଆସିଥିବା ବେଳେ ଇତିମଧ୍ୟରେ ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ ଅତି କମ୍ରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀଲଙ୍କା ସରକାର। ତେବେ ନିଜକୁ ଦେବାଳିଆ ଘୋଷଣା କରି ସବୁଆଡ଼ୁ ସାହାଯ୍ୟ ସହଯୋଗର ରାସ୍ତା ବନ୍ଦ କରି ଦେଇଥିବା ଶ୍ରୀଲଙ୍କାକୁ ୱାର୍ଲଡ ବ୍ୟାଙ୍କର ସହଯୋଗ ଏକ ବଡ଼ ସଙ୍କଟରୁ ରକ୍ଷା କରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମଣିଷ ସମାଜ ପାଇଁ ସବୁବେଳେ ଆଶ୍ଚର୍ଯ୍ୟର ବିଷୟ ପାଲଟି ଆସିଛନ୍ତି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ସ। ଅନ୍ୟ କୌଣସି ଗ୍ରହ, ଉପଗ୍ରହ କିମ୍ବା ଆକାଶୀୟ ପିଣ୍ଡରେ ମଣିଷ ଭଳି ବା ମଣିଷଠାରୁ ଅଧିକ ବୁଦ୍ଧିମାନ କୌଣସି ଜୀବ ଅଛନ୍ତି କି ନାହିଁ ତାର ଠୋସ୍ ପ୍ରମାଣ ମିଳିନି। ତେବେ ଏବେ ନିକଟରେ ସେହି ଏଲିଏନ୍ସକୁ ନେଇ ଆସିଛି ଏକ ଆଶ୍ଚର୍ଯ୍ୟ କରିବା ପରି ଖବର। କୁହାଯାଉଛି ଅନ୍ୟ ଗ୍ରହର ଜୀବ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ନାସାର ଏକ ଏକ୍ସପେରିମେଣ୍ଟ ସଫଳ ହେଲେ ଏଲିଏନ୍ସ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ପୃଥିବୀକୁ ଆକ୍ରମଣ କରିପାରନ୍ତି ଏଲିଏନ୍ସ, ନାସାର ଏକ ଏକ୍ସପେରିମେଣ୍ଟ ସୃଷ୍ଟି କରିଛି ଏହି ଆଶଙ୍କା। ବାଇନାରୀ କୋଡ୍ରେ ଛାୟାପଥର କେନ୍ଦ୍ରକୁ ପଠାଯାଇଛି ପୃଥିବୀ ସମ୍ପର୍କିତ ସୂଚନା। ସୂଚନା ପାଇଲେ ପୃଥିବୀ ଆକ୍ରମଣ କରିପାରନ୍ତି ଅନ୍ୟ ଗ୍ରହର ଜୀବ। ମଣିଷ ସମାଜକୁ ସତର୍କ କଲେ ବୈଜ୍ଞାନିକ। ମଣିଷ ସମାଜ ପାଇଁ ସବୁବେଳେ ଆଶ୍ଚର୍ଯ୍ୟର ବିଷୟ ପାଲଟି ଆସିଛନ୍ତି ଅନ୍ୟ ଗ୍ରହର ଜୀବ ବା ଏଲିଏନ୍ସ। ଅନ୍ୟ କୌଣସି ଗ୍ରହ, ଉପଗ୍ରହ କିମ୍ବା ଆକାଶୀୟ ପିଣ୍ଡରେ ମଣିଷ ଭଳି ବା ମଣିଷଠାରୁ ଅଧିକ ବୁଦ୍ଧିମାନ କୌଣସି ଜୀବ ଅଛନ୍ତି କି ନାହିଁ ତାର ଠୋସ୍ ପ୍ରମାଣ ମିଳିନି। ମାତ୍ର ଅନେକ ମହାକାଶ ବା ବ୍ରହ୍ମାଣ୍ଡ ବିଜ୍ଞାନୀ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀ ବାହାରେ ବି ରହିଥାଇପାରେ ଜୀବସତ୍ତା, ଏପରିକି ମଣିଷଠାରୁ ମଧ୍ୟ ସେମାନେ ଅଧିକ ବୁଦ୍ଧିମାନ ହୋଇପାରନ୍ତି। ଏବେ ନିକଟରେ ସେହି ଏଲିଏନ୍ସକୁ ନେଇ ଆସିଛି ଏକ ଆଶ୍ଚର୍ଯ୍ୟ କରିବା ଭଳି ଖବର। କୁହାଯାଇଛି ଅନ୍ୟ ଗ୍ରହର ଜୀବ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ନାସାର ଏକ ଏକ୍ସପେରିମେଣ୍ଟ ସଫଳ ହେଲେ ଏଲିଏନ୍ସ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ବଢ଼ିପାରେ। ଅକ୍ସଫୋର୍ଡର ବୈଜ୍ଞାନିକ ଏହାକୁ ନେଇ ଚେତାବନୀ ମଧ୍ୟ ଦେଇସାରିଲେଣି। ବାଇନାରୀ କୋଡ୍ରେ ଲେଖା ହୋଇଥିବା ବାର୍ତ୍ତା ବିକନ୍ ଇନ୍ ଦି ଗ୍ୟାଲେକ୍ସି, ଆମ ପୃଥିବୀ ବାହାରେ ସୌରମଣ୍ଡଳରେ ଏବଂ ଆମର ଗ୍ୟାଲେକ୍ସି ବା ଛାୟାପଥ ଆକାଶଗଙ୍ଗାର ବିଭିନ୍ନ ଭାଗକୁ ପ୍ରସାରିତ ହେବ। ବାଇନାରୀ କୋଡ୍ ମାଧ୍ୟମରେ ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା, ଗଣିତ, ପଦାର୍ଥ ବିଜ୍ଞାନ ସମ୍ପର୍କିତ କିଛି ମୌଳିକ ସୂତ୍ର ଏବଂ ମଣିଷର ଡିଏନ୍ଏ ସମ୍ପର୍କିତ ସୂଚନା ରହିଛି। ଏହା ସହିତ ପୃଥିବୀକୁ ଆସିବା ଏବଂ ଫେରିବାର ଉପାୟ ମଧ୍ୟ ଦିଆଯାଇଛି। ଛାୟାପଥର ମଧ୍ୟଭାଗରେ ଥିବା ଗ୍ରହ ନକ୍ଷତ୍ରରେ ଏଲିଏନ୍ସ ଥିବାର ଅନୁମାନ କରାଯାଉଥିବାରୁ ସେମାନେ ଏହି ବାର୍ତ୍ତା ପାଇଁ ପୃଥିବୀକୁ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରାଇଛନ୍ତି ବୈଜ୍ଞାନିକ। ତେବେ ଏହି ଉଦ୍ୟମ ପ୍ରଥମ ନୁହେଁ, ପୂର୍ବରୁ 1974ରେ ମଧ୍ୟ ଏହିପରି ଏକ ଚେଷ୍ଟା କରାଯାଇଥିଲା। ଟାର୍ଗେଟରେ ଥିଲା ଗ୍ୟାଲେକ୍ସିରେ 25,000 ଆଲୋକ ବର୍ଷ ଦୂରରେ ଥିବା ଏକ ଅଞ୍ଚଳ, ମାତ୍ର ସେ ବାର୍ତ୍ତା ଏଯାଏଁ ସେଠାରେ ପହଞ୍ଚିପାରିନାହିଁ। ଖବର ଅନୁସାରେ ଏବେ ନାସାର ଏହି ବାର୍ତ୍ତା ପୂର୍ବ ବାର୍ତ୍ତାର ଏକ ଆଧୁନିକ ରୂପ, ଯାହା ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସଫଳତାର ସହ ଛାୟାପଥର ଟାର୍ଗେଟେଡ୍ ଅଞ୍ଚଳରେ ପହଞ୍ଚିପାରିବ। ବାର୍ତ୍ତା ପହଞ୍ଚିଲେ ପୃଥିବୀ ଆକ୍ରମଣର ଶିକାର ହୋଇପାରେ। ଅବଶ୍ୟ ଅକ୍ସଫୋର୍ଡର ଫ୍ୟୁଚର ଅଫ୍ ହ୍ୟୁମ୍ୟାନିଟି ଇନଷ୍ଟିଚ୍ୟୁଟ୍ର ବରିଷ୍ଠ ଗବେଷକ ଆଣ୍ଡ୍ରସ୍ ସ୍ୟାଣ୍ଡବର୍ଗ ଏହାକୁ ନେଇ ଚେତାବନୀ ଦେବା ସହିତ ଏହି ବାର୍ତ୍ତା ଏଲିଏନ୍ସ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟସାଧ୍ୟ ବୋଲି ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। ତଥାପି କିଛି ବି ଘଟିପାରେ,
ତେଣୁ ଏହାକୁ ଗମ୍ଭୀରତାର ସହ ନେବା ଉଚିତ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ତେବେ ଆଜି ସମୟ ହୋଇଯାଇଛି ସାରା ଦୁନିଆକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ସପ୍ତାହରେ। ଏହି ସମୟରେ ନମସ୍କାର।